ଆମେ ସମଗ୍ର ପୃଥିବୀରେ ଯେଉଁ ତମାଖୁ ବର୍ଜନ ପାଇଁ ଗୋଟେ ଯୋଉ ପ୍ରଚେଷ୍ଟା ଚାଲିଛି, ସେଥିରେ ଯୁବବର୍ଗ ଯେତେ ଅଧିକ ପରିମାଣରେ ତାଠୁ ପ୍ରେରଣା ନେଇପାରିବେ, ସେଇଟା ନିଶ୍ଚିତ ଭାବେ ଅଧିକ ସମାଜ ପାଇଁ ଉପାଦେୟ ହେବ। ତାର କାରଣ ହେଉଛି, ଯେତେ କମ୍ ବୟସରେ ଜଣେ ତମାଖୁ ଜାତୀୟ ପଦାର୍ଥ ପ୍ରତି ଆକୃଷ୍ଟ ହେଉଛନ୍ତି, ସେ ସ୍ମୋକିଂ ହଉ ବା ତମାଖୁ ସେବନ ଗୁଟକା ମାଧ୍ୟମରେ ହଉ, ଯେକୌଣସି ପ୍ରକାର ପଦାର୍ଥ ନେଉଛନ୍ତି, ସେତେ ଅଧିକ ଦିନ ଧରି ତାଙ୍କ ଶରୀର ଏଇଭଳି ବିଷାକ୍ତ ପଦାର୍ଥ ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏବଂ ତାର ଯୋଉଟା ସବୁଠୁ ଭୟଙ୍କର ପରିଣାମ, ସେଟା ଆମେ ମୁଖ୍ୟତଃ ଭାବେ ଦେଖୁ ହୃତ୍ପିଣ୍ଡ ଉପରେ, ଯୋଉଟାକି ହାର୍ଟ ଡିଜିଜ୍ରେ ପରବର୍ତ୍ତୀ ସମୟରେ ତାଙ୍କର ହାର୍ଟ ଆଟାକ୍ ହେବାର ସମ୍ଭାବନା ରହିଥାଏ, ହାର୍ଟ ଫେଲ୍ୟୁର ହେବାର ସମ୍ଭାବନା ରହିଥାଏ। ଏବଂ ଆହୁରି ଗୋଟେ ଗୁରୁତର ସମସ୍ୟା ଯୋଉଟା ସୃଷ୍ଟି କରିଥାଏ, ସେଟା ହେଉଛି ତାଙ୍କ ଫୁସଫୁସ ବା ଲଙ୍ଗସରେ, ଯାହାଫଳରେ କି ତାଙ୍କ ଲଙ୍ଗସରେ ଯୋଉ ଶ୍ୱାସ ନେବାରେ ସମସ୍ୟା ହୁଏ, ଯାହାକୁ ଆମେ ସିଓପିଡି ବା କ୍ରନିକ ଅବଷ୍ଟ୍ରକ୍ଟିଭ ପଲମୋନାରୀ ଡିଜିଜ୍ ବୋଲି କହିଥାଉ, ବା କେତେକଙ୍କ କ୍ଷେତ୍ରରେ ଅତି ଭୟଙ୍କର ଯୋଉଟା ଲଙ୍ଗସ କ୍ୟାନ୍ସର ବା ଶ୍ୱାସନଳୀ ବା ଫୁସଫୁସର କ୍ୟାନ୍ସରରେ ମଧ୍ୟ ସେଟା ରୂପାନ୍ତରିତ ହେଇଥାଏ। କେବଳ ଯେ ହୃତ୍ପିଣ୍ଡ ଆଉ ଫୁସଫୁସ ଉପରେ ତାର କୁପ୍ରଭାବ ରହିଛି ତା ନୁହେଁ, ତାର ଅନେକ କୁପ୍ରଭାବ ଶରୀରର ଅନ୍ୟ ସବୁ ଅଙ୍ଗ ଉପରେ ମଧ୍ୟ ରହିଛି। ତେବେ ଯଦି ଜଣେ ଅଳ୍ପ ବୟସରୁ ଏଇଭଳି ତମାଖୁ ଜାତୀୟ ପଦାର୍ଥ ପ୍ରତି ଆସକ୍ତ ହେବାର ଲକ୍ଷଣ ପ୍ରକାଶ ପାଉଛି, ତାଙ୍କୁ ଯଦି ଆମେ ସମାଜରେ ସବୁ ବର୍ଗର ଲୋକମାନେ ପ୍ରଭାବିତ କରିପାରିବା ଏବଂ ତାଙ୍କର ଗୋଟେ ମାନସିକ ପରିବର୍ତ୍ତନ ଆଣିପାରିବା, ତାର ପରିଣାମ ସ୍ୱରୂପ ଯଦି ସେ ସେଇ ପ୍ରକାରର ଅଭ୍ୟାସକୁ ବର୍ଜନ କରନ୍ତି, ନିଶ୍ଚିତ ଭାବେ ସେ ଯେତିକି ପରିମାଣରେ ୟା ଦ୍ୱାରା ଉପକୃତ ହେବେ, ଜଣେ ବୟସ୍କ ଲୋକଙ୍କୁ ଯଦି ଆମେ ସେଭଳି ତମାଖୁ ବର୍ଜନ କରିବା, ତାଠୁ ସେଟା ଯଥେଷ୍ଟ ଅଧିକ। କାହିଁକି ନା ଆମର ଯୁବକ ଆଉ ଯୁବତୀମାନେ ହିଁ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଏବଂ ତାଙ୍କର ଯଦି ସ୍ୱାସ୍ଥ୍ୟ ସଠିକ ଭାବେ ଆମେ ଏଇ ତମାଖୁ ବର୍ଜନ ଦ୍ୱାରା ରଖିପାରିଲେ, ତାହେଲେ ନିଶ୍ଚିତ ଭାବେ ଆମ ସମାଜ ପ୍ରତି ଏଇଟା ଗୋଟେ ବଡ଼ ଦାୟିତ୍ୱ ଏବଂ କର୍ତ୍ତବ୍ୟ ସୁଚାରୁ ରୂପେ ତୁଳନା କରିବ।